ଓମ୍ ସାଇରାମ। ମୁଁ ମୋର ଗୁରୁଜନମାନଙ୍କୁ ପ୍ରଣାମ ତଥା ଛୋଟମାନଙ୍କୁ ଆଶୀର୍ବାଦ ଜଣାଉଛି। ସାଇ ବାବାଙ୍କ କୃପାରୁ ସମସ୍ତେ ଖୁସି ଓ ଭଲରେ ଥିବେ। ମୁଁ ଆଜି ମଣିଷ ଜୀବନର ଚଲାପଥରେ ଘଟୁଥିବା ଘଟଣା ସବୁ ମୋର କଲମ ମୁନରୁ ଝରି ଆସୁଛି। ସତରେ ବନ୍ଧୁମାନେ, ସମ୍ପର୍କ ଏକ ପବିତ୍ର ଜିନିଷ। ଗଢ଼ି ଜାଣିଲେ ମନ୍ଦିର ସଦୃଶ, ନ ଜାଣିଲେ ବାତ୍ୟା। ସେଥିପାଇଁ ସବୁବେଳେ ସବୁ ପରିସ୍ଥିତିକୁ ସାମ୍ନା କରିବା ସମ୍ପର୍କ। ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରୁ, ଅନୁଭବ ହୁଏ ଯନ୍ତ୍ରଣାରୁ, ଅନୁଭୂତି ରହେ ହୃଦୟରୁ, ଫିକା ପଡ଼ିଥାଏ ଅବହେଳାରୁ, ଆଉ ଭାଙ୍ଗିଯାଏ ଛୋଟିଆ ଭୁଲ ବୁଝାମଣାରୁ। ସବୁ ଭୁଲିକି ଆଗକୁ ବଢ଼ିବାକୁ ହୁଏ, ପଛ କଥା ସବୁ ଭୁଲିବାକୁ ହୁଏ। ବୁଝି ହୁଏ ଯେ ଅତୀତ ଏକ ପଙ୍କ ସଦୃଶ। ଯେତେ ବାହାରିବା ପାଇଁ ଚେଷ୍ଟା କରିବା, ସେତେ ଅଧିକ ପଶିବା, ସେତେ ଦୁଃଖ ପାଇବା। ବୁଝି ହୁଏ ଯେ ଜୀବନର ଏହି ଚଲା ପଥରେ ଅନେକ ମିଶନ୍ତି, ଅନେକ ଚାଲିଯାଆନ୍ତି, କିନ୍ତୁ ସମୟର ଚକ ଓ ଜୀବନ ରାସ୍ତା ସେମିତି ଗଡ଼ି ଚାଲିଥାଏ। ସେଥିପାଇଁ କାହା ଅଭାବରେ ବଞ୍ଚିବେ ନାହିଁ, କାହା ପ୍ରଭାବରେ ବଞ୍ଚିବେ ନାହିଁ। ଏ ଜୀବନ ହେଲା ଆପଣଙ୍କର, ନିଜ ସ୍ୱଭାବରେ ବଞ୍ଚିବେ। କଥାରେ ଅଛି, "Accept your past without regret, handle your present with confidence and face your future without fear." ଶେଷରେ ମୁଁ ମୋର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। କିଛି ତ୍ରୁଟି ରହିଯାଇଥିଲେ କ୍ଷମା କରିଦେବେ ଏବଂ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଓମ୍ ସାଇରାମ। ଖୁସି ରୁହନ୍ତୁ ସମସ୍ତେ।